କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ୟୁଏସଏ ରେ ଆରମ୍ଭ ହୋଇଥିବା ବେଳେ ଗତକାଲି ଭାରତ ଓ ବାଂଲାଦେଶ ମଧ୍ୟରେ ଏକ ଟି20 ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଦଳ ବାଂଲାଦେଶକୁ 60 ରନରେ ପରାସ୍ତ କରି ବିଶ୍ୱକପ୍ ପୂର୍ବରୁ ନିଜର ଜୋରଦାର ଅଭ୍ୟାସ ରଖିଛି। ବାଂଲାଦେଶ ବିପକ୍ଷ ଏହି ମ୍ୟାଚରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ କରି ବିଶ୍ୱକପ୍ ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଅନ୍ୟପଟରେ ଭାରତ ଦଳରେ ଚମତ୍କାର ଖେଳ ପ୍ରଦର୍ଶନ କରୁଥିବା ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଏକ ବଡ଼ ବୟାନ ଦେଇଛନ୍ତି। ଏହି ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ କରି ଲାଇକ୍ କରି ସେୟାର କରନ୍ତୁ। ତେବେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଏହି ମ୍ୟାଚରେ ଭାରତ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଓ ସଞ୍ଜୁ ସ୍ୟାମସନ୍ ବ୍ୟାଟିଂ କରିବାକୁ ମଇଦାନ ଖୋଲିଥିବା ବେଳେ ଏହି ମ୍ୟାଚରେ ଉଭୟ ବ୍ୟାଟ୍ସମ୍ୟାନ ଜଲ୍ଦି ଆଉଟ୍ ହୋଇଥିଲେ ମଧ୍ୟ ଭାରତ ପାଇଁ ଦୀର୍ଘ 2 ବର୍ଷ ପରେ ବ୍ୟାଟିଂ କରିବାକୁ ଆସିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି 32ଟି ବଲରେ 53 ରନର ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଅନ୍ତିମ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 3ଟି ଛକା ବିସ୍ଫୋରକ ବ୍ୟାଟିଂ ଦେଖି ଛକା ଚୌକାର ବର୍ଷା କରି ମ୍ୟାଚ୍ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତ ଦଳ ସୀମିତ